ବାପି ଭାଇ ଜଣେ ସାଂଗଠନିକ ନେତା ଥିଲେ। ସିଏ ଛାତ୍ର ସଭାପତି ଥିବା ସମୟରେ କଂଗ୍ରେସର ସବୁ ସ୍ତରର ଯୁବପିଢ଼ିଙ୍କୁ ଏକାଠି କରିଥିଲେ। ସବୁ ଦଳର ପ୍ରତ୍ୟେକ ଦଳର ପ୍ରତ୍ୟେକ ଧର୍ମର ପ୍ରତ୍ୟେକ ଜାତିର ପିଲାମାନେ ଯୁବକମାନେ ତାଙ୍କୁ ସମ୍ମାନ ଦିଅନ୍ତି ଏବଂ ବାପିଭାଇଙ୍କର ଗୋଟିଏ ଡାକରାରେ ଆଗେଇ ଆସନ୍ତି। ନିଶ୍ଚିତ ଭାବରେ ବାପିଭାଇଙ୍କର ଆଜି ଯେଉଁ ଆମେ ଶ୍ରାଦ୍ଧବାର୍ଷିକୀରେ ଉପସ୍ଥିତ ଅଛେ, ତାଙ୍କ ଦେହାନ୍ତ ଆମ ଓଡ଼ିଆ ସମାଜ ପାଇଁ ଏକ ଅପୂରଣୀୟ କ୍ଷତି। ବାପିଭାଇଙ୍କ ଭଳି ଜଣେ ଲିଡ଼ର ଆବଶ୍ୟକତା ସବୁବେଳ ପାଇଁ ଅଛି, ଯିଏକି ସର୍ବସ୍ତରୀୟ ନେତୃତ୍ୱବୃନ୍ଦଙ୍କୁ ନେଇ ସର୍ବସ୍ତରୀୟ ଯୁବକମାନଙ୍କୁ ନେଇ ଏକାଠି କରି ଅନ୍ୟାୟ ବିରୋଧରେ ଲଢ଼ିବେ। ତେଣୁ ଆମେ ନିଶ୍ଚିତ ଭାବରେ ଭାବୁଛୁ ତାଙ୍କ ଭଳି ନେତୃତ୍ୱ ଯେତେବେଳେ ତାଙ୍କ ଭଳି ତାଙ୍କଠୁ ଇନ୍ସପାୟାର ହେଇ ଯେଉଁ ଯେଉଁମାନେ ଅଛନ୍ତି ସେମାନେ ଯଦି ଯୁବପିଢ଼ିକି ଆଗେଇ ନିଅନ୍ତି, ନିଶ୍ଚିତ ଭାବରେ ଆପଣ ପଚାରୁଥିବା ପ୍ରଶ୍ନର ଅର୍ଥ ସାଧନ ହେବ।